ପ୍ରତିବର୍ଷ ଭଳି ଚଳିତ ବର୍ଷ ନ୍ୟାସନାଲ୍ ୟୁଥ୍ ଡେ ଅବସରରେ ମିଶନ ଓଡ଼ିଶା ଏବଂ ନେହେରୁ ଯୁବ କେନ୍ଦ୍ର ତରଫରୁ ଏକ ବିରାଟ ଏକ ଆଲୋଚନା ଚକ୍ର, ଜନମଞ୍ଚ ଆୟୋଜିତ ହୋଇଥିଲା, ଯାହାର ଟପିକ୍ ରହିଥିଲା ୟୁଥ୍ ଆଣ୍ଡ ଡିଜିଟାଲ ୱାର୍ଲଡ। କିଭଳି ଭାବେ ସୋସିଆଲ ମିଡ଼ିଆର ଯେଉଁ ଇମ୍ପାକ୍ଟ ରହିଛି, ଅନେକ ଗୁଡ଼ିଏ ଭଲ ଇମ୍ପାକ୍ଟ ରହିଛି ଯେ ଆମେ କ୍ଷଣିକ ମଧ୍ୟରେ ଅନେକ ନ୍ୟୁଜ୍ ପାଇପାରୁଛୁ। ବିଶ୍ୱର କୋଣ ଅନୁକୋଣରେ ଯେଉଁଠି ଏକ ଘଟଣା ଘଟୁଛି, ସୋସିଆଲ ମିଡ଼ିଆ ମାଧ୍ୟମରେ ତାହା ତୁରନ୍ତ ତତ୍କ୍ଷଣାତ୍ ଆସିକିରି ଆମ ପାଖରେ ପହଞ୍ଚି ପାରୁଛି ଏବଂ ସୋସିଆଲ ମିଡ଼ିଆ ଦ୍ୱାରା ଅନେକ ଗୁଡ଼ିଏ ଭଲ କାର୍ଯ୍ୟ ମଧ୍ୟ ହୋଇପାରୁଛି। ଧରନ୍ତୁ, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସେ ଶିକ୍ଷା କ୍ଷେତ୍ରରେ ହେଉ, ଯାହା କିଛି ଡେଭଲପମେଣ୍ଟ ହେଉଛି, ତାହା ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଆମ ନିକଟରେ ପହଞ୍ଚି ପାରୁଛି। ତେଣୁ ସୋସିଆଲ ମିଡ଼ିଆର ଅନେକ ଭଲ ମାନେ ଗୁଣ ରହିଛି। କିନ୍ତୁ ସୋସିଆଲ ମିଡ଼ିଆକୁ ମାଧ୍ୟମ କରି ଅନେକ ସମୟରେ ସାଇବର କ୍ରାଇମ୍ ହେଉଛି। ଯେମିତିକି ଆପଣ ଜାଣିପାରୁନାହାନ୍ତି, ମନେକର ଆପଣ ଗୋଟେ ସାଇବର ପଞ୍ଜୁଲରେ ଯେଉଁ ଫ୍ରଡ଼୍ କରାଯାଉଛି, ସେ ପଞ୍ଜୁଲରେ ପଡ଼ିଗଲେ ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା ଚାଲିଯାଉଛି। ତେଣୁ ଏଇ ଯେଉଁ ଡିଜିଟାଲ ୱାର୍ଲଡ ଏବଂ ୟୁଥ୍ ମାନଙ୍କୁ ଯେଉଁ ଆୱାରନେସ୍ କରାଯାଉଥିଲା, ସେଥିରେ ବିଶେଷ କରି ସେ ମହାତ୍ମା ଗାନ୍ଧୀଙ୍କର ସେଇ ତିନି ମାଙ୍କଡ଼ କଥା ଯଦି ଆମେ ମନେ ପକାଇବା ଯେ ଆପଣଙ୍କର ପାଟିକୁ ମୁଜିବା ଦରକାର। ଆପଣ ପ୍ରତ୍ୟେକ ଜିନିଷ ଶୁଣିଲେ, ଆପଣ ଯଦି ନ ଶୁଣିଥିବେ, ଆପଣ କିଛି କଥା କହିଦେବେ, ତାହେଲେ ଆପଣଙ୍କର ଅନେକ କିଛି ଭୁଲ ହେଇଯିବ। ଆଖି କି ମୁଜିବା ଦରକାର। ଯଦି ସବୁ ଜିନିଷ ଗୁଡ଼ିକ ଆପଣ ଦେଖିବାକୁ ଚେଷ୍ଟା କରିବେ, ତାହେଲେ ମଧ୍ୟ ଆପଣ ବ୍ୟତିକ୍ରମରେ ଚାଲିଯିବେ। ଆଖି, କାନ, କାନ ମଧ୍ୟ ମୁଜିବା ଦରକାର। ଆପଣ ଯଦି ସବୁ ଜିନିଷ ଗୁଡ଼ିକ ଶୁଣିବାକୁ ଚେଷ୍ଟା କରିବେ, ତାହେଲେ ମଧ୍ୟ ସମସ୍ୟାରେ ପଡ଼ିବେ। ଏବଂ ତା ସହିତ ଗୋଟିଏ କଥା କହିବି, ଏଇ ଯେଉଁ ହାତ ଆଙ୍ଗୁଠି, ଏବେ ବର୍ତ୍ତମାନ ପରିସ୍ଥିତିରେ ସୋସିଆଲ ମିଡ଼ିଆ ଯଦି ସାମାନ୍ୟତମ ଆପଣ ଆଙ୍ଗୁଠି ଚାଳନ ଭୁଲ କରିଦେବେ, ମାନେ ଗୋଟେ ବଟନ୍ ଦେହରେ, ଲିଙ୍କର ଗୋଟେ ବଟନ୍ରେ ଆପଣ ହାତ ମାରିଦେବେ, ତାହେଲେ ଇମିଡ଼ିଏଟ୍ ତତ୍କ୍ଷଣାତ୍ ଆପଣଙ୍କର ଆକାଉଣ୍ଟ ଶୂନ ହେଇଯାଉଛି। ଏଭଳି ଏକ ପରିସ୍ଥିତି ପହଞ୍ଚିଛି। କିଏ କେତେବେଳେ ଫୋନ୍ କରି କହୁଛି ଯେ ଆପଣଙ୍କ ପୁଅ ନାଁ ଏଇଆ, ଆପଣଙ୍କ ପୁଅ ଏଇଆ କରୁଛି ଏବଂ ତା ନାଁରେ ଗୋଟେ ପାର୍ସଲ ଆସିଛି, ସେଥିରେ ବ୍ରାଉନ୍ ସୁଗାର ଅଛି, ଆପଣ ତୁରନ୍ତ ଆସି ଦେଖା କରନ୍ତୁ, ନହେଲେ ଆମେ ତାକୁ ଆରେଷ୍ଟ କରିବୁ। ଏଇଭଳି ଭାବେ ଆପଣ ଗୋଟେ ସାଇଟ୍କୁ ଯାଉଛନ୍ତି, ଲିଙ୍କକୁ ଯାଇ କ୍ଲିକ୍ କରୁଛନ୍ତି, ସେଠି କୁହାଯାଉଛି ଯେ ମାତ୍ର ଟଙ୍କାକରେ ଏଇ ଜିନିଷଟା ମିଳିବ। ଆପଣ ଲୋଭ ବଶତଃ ସେଠି ଲିଙ୍କରେ ହାତ ମାରି ଦେଉଛନ୍ତି। ଆପଣଙ୍କର ସିନା ଟଙ୍କାଟେ ପଳାଉଛି, ତା ପରବର୍ତ୍ତୀ ସମୟରେ ଆପଣ ସେଇ ଆପ୍ ମାଧ୍ୟମରେ ଅନେକ ଗୁଡ଼ିଏ ସାଇଟ୍କି ଯିବେ, ଯେଉଁଥିରୁ ପଇସା ଆପଣଙ୍କର କଟିଯାଉଛି। ଏବଂ ଏସବୁ ଯେଉଁ ସାଇବର କ୍ରାଇମ୍ କୁହନ୍ତୁ, ସ୍କାମ୍ କୁହନ୍ତୁ, ଏବଂ ଆଉ ଗୋଟେ କଥା ହେଉଛି ଆଡ଼ିକ୍ସନ୍। ଆମେ ଆଣ୍ଡ୍ରଏଡ଼୍ ଫୋନ୍ ଆଡ଼ିକ୍ସନ୍ ଏମିତି ପଡ଼ିଛି, ଗୋଟେ ଘରେ ବାପା, ମା, ପୁଅ, ଝିଅ ସମସ୍ତେ ଏକାଠି ବସିଥିଲେ ମଧ୍ୟ ଆମେ ସମସ୍ତେ ମୋବାଇଲ ଚଳେଇବାରେ ବ୍ୟସ୍ତ। ଆମ ଭିତରେ ଗୋଟେ ଇଣ୍ଟରାକ୍ସନ୍ ଯେଉଁ ହେବା କଥା, ବାପା ପୁଅ ଭିତରେ, ବାପା ଝିଅ ଭିତରେ, ବାପା ମା ଭିତରେ, ଏସବୁ ଇଣ୍ଟରାକ୍ସନ୍ ମଧ୍ୟ ହୋଇପାରୁନାହିଁ। ତେଣୁ ଏସବୁ ସନ୍ଦର୍ଭକୁ ନେଇକରି, ଆହୁରି ଅନେକ ଗୁଡ଼ିଏ ସନ୍ଦର୍ଭକୁ ନେଇ ଆଜିର ଯେଉଁ କରାଯାଇଥିଲା ଜନମଞ୍ଚ ୟୁଥ୍ ଆଣ୍ଡ ଡିଜିଟାଲ ୱାର୍ଲଡ, ସେଥିରେ ଅନେକ ବିଶେଷଜ୍ଞମାନେ ଯୋଗଦାନ କରିଥିଲେ। ପ୍ରିନ୍ସ ସରୋଜ ଯୋଗଦାନ କରିଥିଲେ, ବିକାଶ ସ୍ୱାଇଁ ଯୋଗଦାନ କରିଥିଲେ ଏବଂ ବିପିନ ମହାନ୍ତି ଯୋଗଦାନ କରିଥିଲେ ଏବଂ ତାଙ୍କ ସହିତ ପୁରୀର ସିଟି ର ଡିଏସ୍ପି ପ୍ରଶାନ୍ତ ସାହୁ ଯୋଗଦାନ କରିଥିଲେ। ଏ ସମସ୍ତଙ୍କ ଯୋଗଦାନରେ ଏବଂ ବିଶେଷ କରି ନେହେରୁ ଯୁବ କେନ୍ଦ୍ରର ଅଶୋକ ବେହେରା, ବଦ୍ରି ମିଶ୍ର ଏବଂ ତାଙ୍କ ସହିତ ମାନସ ରଞ୍ଜନ ମହାପାତ୍ର, କୈଳାସ ଟିକାୟତ ରାୟ, ପୁଷ୍କର ମହାପାତ୍ର, ସମସ୍ତଙ୍କ ଯୋଗଦାନରେ ଆଜିର ଆଲୋଚନା ଚକ୍ରରେ ଅନେକ କଲେଜର ଛାତ୍ରଛାତ୍ରୀମାନେ ଯୋଗଦାନ କରି ସୋସିଆଲ ମିଡ଼ିଆର ଭଲ ମନ୍ଦ ସମ୍ପର୍କରେ ଜାଣିଥିଲେ। ତେଣୁ ଇଏ ଗୋଟେ ପ୍ରୟାସ ଥିଲା ଏବଂ ଆଗାମୀ ବର୍ଷ ସେଇଭଳି ଭାବେ ନ୍ୟାସନାଲ୍ ୟୁଥ୍ ଡେ, ବିବେକାନନ୍ଦଙ୍କ ଜନ୍ମ ଦିନରେ ପୁନର୍ବାର ଆଉ ଏକ ଟପିକ୍ ଉପରେ ମଧ୍ୟ ଆଲୋଚନା ଚକ୍ର ଏବଂ ଜନମଞ୍ଚ କରାଯିବ।